ବରହମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଏ ଘଣ୍ଟି ବଟନଟାକୁ ଚିପ, ଚ୍ୟାନେଲର ସବୁ ଭିଡ଼ିଓ ଯାହା ଫାଷ୍ଟରେ ଦେଖ। ଏ ଭାଇ ହରିବା ବୋଲି ତ ମୁଁ ଜାଣିଥିଲି, ହେଲେ ଏମିତି ଲଜ୍ଜାଜନକ ପରାସ୍ତ ହବା ସେ କଥା ତ ମୁଁ ଭାବିନଥିଲି। ଏ ଝାମ୍ପର ହାରେ ତ ହାରିଲେ ଜାଣିଲ ସମସ୍ତେ, ହେଲେ ତମେ ଅପରା ଡାଇଲଗ ଯା ମାରି ମୁଣ୍ଡଟା କାଣେ ଟିଣ କରୁଛ କହିଲ ମୋର। ନାଇଁ ୟା, ଆମେ କ'ଣ ହାରିବାର ଥିଲା କି? ମାଷ୍ଟର ତମେ ଯେଉଁ ବ୍ୟାଟିଂଟା ଧରି ଆଇଲନି ଇଏ ସେଇଟା ଯୋଗୁଁ ହାରିଲେ ଆମେ। ହଁ ହଁ, ଆର ଥର ବୋଲିଂ ଆଇଥିଲା, କିଏ କେତେ ଆଳୁ ଖୋଲିଲେ, କିଏ କେତେ ବାୟଣ ପଡ଼ିଲେ, ମୁଁ ସେଟା ଦେଖିଲି ଯେ ସବୁ। ଆରେ ଆରେ, କିନ୍ତୁ ବାଡ଼ା ପିଟା ହେଲେ କ'ଣ ହବ କହିଲ? ଗୋଟେ ପାଞ୍ଚଟା ସିରିଜ ନାଗି ନାଗି ହାରିଥିଲ, ଆଉ ଗୋଟେ ହାରିଗଲ, କ'ଣଟା ବେଦ ଅଶୁଦ୍ଧ ହେଇଗଲା ତମର? ନାଇଁ ଭାଇନା, ବେଦ ଅଶୁଦ୍ଧ ହେଲାନି ଯେ, ହେଲେ କ'ଣ ଡ୍ରପ୍ ଫ୍ରପ୍ କରିଦେଇଥାନ୍ତୁ, କୁଆଡ଼େ ଦୁଃଖ ଟିକେ ନାଗିଲା ଖାଲି ଆଉ। ଓହୋ, ଦୁଃଖ ନାଗିଲା, ହଉ ନିଅ ନିଅ ରୁମାଲଟା ନିଅ, ଟିକେ ମୁହଁ ପୋଛିଦିଅ ଆଉ। ଏ କାହିଁ କାହିଁ ତାଙ୍କୁ ଏମିତି କହୁଛ ହେ? ଦେଖୁଛ ଦର୍ଦ ଭରା ଦୁଃଖ ତାଙ୍କର, ଆହୁରି ତମେ ଦେଉଛ କଟା ଗାଁରେ ଚୂର୍ଣ୍ଣ ଛିଞ୍ଚର। ଏ ଯାହା ହଉ, ଧନ୍ୟାନ ତମେ ଗାଁ ମୁଁ ଦୁଃଖ ବୁଝିଲ ହେ। ନାଇଁ ବା, ମୁଁ ଦୁଃଖ ଭୁକ ବୁଝିଲି କି? ରୂଢ଼ି ଅଳଙ୍କାର ମିଶା କମେଣ୍ଟ ମାରିଲି ନା ଆଉ। ଧନ୍ୟାନ, ତମ କଥା ଯାହା ଶୁଣି ହସ ନାଗୁଛି ସିନା, ମାତ୍ର ସିରିଜଟା ଯାହା ତ ବ୍ୟାଡ୍ ଲାଗିଲାନି ଆଉ। ନାଇଁ ବା, ମୋର ଆଙ୍କ ଦୁଲ ଖେଳିକିରି ମାତ୍ର 10,000 ପ୍ଲସ୍ ସ୍କୋର ହେଇଗଲା, ଫୁଲ କେରେଗାରା। ଏ ଭାଇନା, ଆମର ହେଲେ କେତେଟା ପିଲା 100 ନାକେ ନଗେଇଛନ୍ତି ବା। ଓ ହଉ, ତମେ କେବେ କିଏ 100 ନଗଲା ଯେ ଡେଉଁଥ, ଆମର ତ 100 ହେଲେ ପ୍ଲେଲନର ବାଟି ଖେଳ, ଆଉ 150 ତମର ଗିଲି ଦଣ୍ଡା ଆଉ। ଭାଇନା, ତମର ଆଉ କୋଇଲାନାର ବ୍ୟାଟିଂ କଥା ମୋତେ କୁହନ୍ତୁ ପ୍ଲିଜ। ତମେ ଦୁଇଜଣ ଯାହା ମିଶି ଯେଉଁ କୁରୁକ୍ଷେତ୍ର କରି ପିଟୁଛ, ଓହୋ, ଆଉ ଗୋଟେ ଅଛନ୍ତି ତମ ବୁମରା ଆଇନା, କୁଆଡ଼ୁ ତାଙ୍କେ ବୋଲିଂ ଶିଖିଛନ୍ତି? ମୁଁ ତ ଟୋଟାଲ ତାଙ୍କ ବୋଲିଂ ବୁଝିପାରୁନି ଆଉ। ତମେ କୁଆଡ଼ୁ ବୁଝିବ ବା ଗୁରୁ, ମୁଁ ତ ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ମେଟ୍ରିକ୍ସ, LPP ସବୁ ମିଶି ଗୋଟେ ଘାଣ୍ଟ ଝୋଳ ଫଳ କରି ବୋଲିଂଟା କରୁଛି ଆଉ। ଓହୋ, ଏତେ କଥା ଅଛି ଭାଇନା? ହଉ, ମାତ୍ର T20ରେ ଆମର ଅଲଗା ପ୍ଲେୟର ସବୁ ଆଇବେ, ତାଙ୍କେ କି ନିଆଁ କାଢ଼ିବେ ତମେ ଦେଖିବ ଆଉ। ହଉ, ନିଆଁ କାଢ଼ିବେ, ପାଣି କାଢ଼ିବେ, ସେଟା ସବୁ ମୁଁ ଦେଖି। ୱାନ୍ଡରେ ମୋ ଭାଇମାନେ ପିଟିଲେ, T20ରେ ମୁଁ ରୁଟି ସେକିଲା ଭଳିଆ ସେକି। ଆଉ ଶୁଣ ବା, ରୁଟି ସେକା ସେକି ଜିନିଷ ତ ସବୁ T20 ଚାଲିଲେ ଦେଖିବା, ହେଲେ MPL ଆଉ ହାଲା ପ୍ଲେ ଭିଡ଼ିଓ ଯିଏ ଆମ ଲାଇଭ୍ ଚ୍ୟାନେଲରେ ଦେଖିନ, ସବୁ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦିଆହେଇଛି, ଜଲ୍ଦି ଜଲ୍ଦି ଦେଖ ଆଉ ଦେଖି କେରେଗେରା ଇନକମ୍ କର। ଆଉ ଇଣ୍ଡିଆ ରୋଷ୍ଟ, କମେଡି, ଫନି, ଡବିଂ ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବରହମପୁରିଆ ଲାଙ୍ଗୁଏଜ୍ ଦେଖିବାର ଅଛିଲେ ବରହମପୁରିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର, ଚାଲିମ୍, ବାଏ ବାଏ।